ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁନା କାହିଁକି ନିଜେ ନିଜକୁ ଶାନ୍ତ ରଖିବା ଦରକାର। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେନା। ଦ୍ୱିତୀୟରେ ଶ୍ରୀକୃଷ୍ଣ କହିଛନ୍ତି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ତୃତୀୟରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ କେତେବେଳେ ଧନବାନ ହୋଇଥାଉ ନା କାହିଁକି, ଯଦି ତା ଜୀବନରେ ଶାନ୍ତି ହିଁ ନାହିଁ, ତେବେ ସେହି ସମ୍ପତ୍ତିର ମୂଲ୍ୟ ବା କାହିଁ। ଚତୁର୍ଥରେ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟ କେବେ ଲୁଚି ରହିନଥାଏ, କିନ୍ତୁ ମିଛ ସବୁବେଳେ ନିଜକୁ ଲୁଚାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ଏହା ବି ସତ୍ୟ ଯେ ମିଛ ଦିନେ ନା ଦିନେ ପ୍ରକଟିତ ହୋଇ ଦଣ୍ଡପ୍ରାପ୍ତର ଭୋଗ ହେବ। ପଞ୍ଚମରେ ଶ୍ରୀକୃଷ୍ଣ କହିଛନ୍ତି, ଧୈର୍ଯ୍ୟଶୀଳ ଲୋକ ବହୁ କଷ୍ଟ ପ୍ରାପ୍ତ ହେଲେ ମଧ୍ୟ ତାର ବୁଦ୍ଧିର ବିନାଶ ହୁଏ ନାହିଁ। ସେହିପରି ଅଗ୍ନିକୁ ତଳମୁଖ କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଦିନ ତୁମେ ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରିଦେବ, ଅନ୍ୟକୁ ঈର୍ଷା ନ କରି ହୃଦୟରେ ଭଲ ପାଇବାର ପ୍ରଦୀପ ଜଳାଇବ, ସେହି ଦିନ ତୁମେ ଈଶ୍ୱରଙ୍କୁ ଜିତିଯିବ ଓ ସଂସାରରେ ଅତୁଳନୀୟ ବନିଯିବ। ଏହା ଥିଲା ଶ୍ରୀକୃଷ୍ଣଙ୍କର 6ଗୋଟି ବାଣୀ। ହଁ ବନ୍ଧୁଗଣ, ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।